ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓମ୍, ଆପଣମାନଙ୍କୁ ମୋ ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଜାରି କରିସାରିଛନ୍ତି। କେଉଁମାନେ ସୁଭଦ୍ରା ଯୋଜନା ପାଇପାରିବେ ଆଉ କେଉଁମାନେ ପାଇପାରିବେ ନାହିଁ, କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାରେ କ'ଣ କ'ଣ ଲାଭ ଅଛି, ତାହା ମୁଁ କହିଦେଉଛି। ପରିଚୟ ଏବଂ ସଶକ୍ତିକରଣର ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ, ATM cum debit card. ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ, ବାର୍ଷିକ 10,000 ଟଙ୍କା ହାରରେ 2024 ଆଉ 25ରୁ 2028 ଆଉ 29 ପର୍ଯ୍ୟନ୍ତ 5 ବର୍ଷ ପାଇଁ, ଯଦି ସେମାନେ ପ୍ରତିବର୍ଷ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ, ଯେଉଁଟା 8 ମାର୍ଚ୍ଚରେ ପାଳନ କରାଯାଏ, ସେହି ଦିବସରେ ପ୍ରଦାନ କରାଯିବ। ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ବ୍ୟବହାର କରି ଡିବିଟି ମାଧ୍ୟମରେ ଜମା କରାଯିବ। ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ ଏସ୍ଓପି ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। କେଉଁମାନେ ଏହି ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ, ତାହା ଡିଟେଲ୍ସ କହିଦେଉଛି। ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଏନ୍ ଏଫ୍ ଏସ୍ ଏ କିମ୍ବା ଏସ୍ ଏଫ୍ ଏସ୍ ଏସ୍ ଅନ୍ତର୍ଭୁକ୍ତ ହୋଇଥିବେ। ଏନ୍ ଏଫ୍ ଏସ୍ ଏ କିମ୍ବା ଏସ୍ ଏଫ୍ ଏସ୍ ଏସ୍ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଫ୍ରେଣ୍ଡସ୍, କେଉଁମାନେ ଅଯୋଗ୍ୟ ହେବେ? ଯେଉଁ ମହିଳା ମାସକୁ ମୋଟ 1,500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା, ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନରେ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳି ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରି ଚକିଆ ମୋଟର ଯାନର ମାଲିକ ହୋଇଥିବେ। ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ହିତାଧିକାରୀଙ୍କୁ ଚିହ୍ନଟ। ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନଗୁଡ଼ିକ ଏହି ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଆପଣମାନେ ଫର୍ମଟା ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମଟା ଆଣି ଆପଣମାନେ ସାଧାରଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଅନଲାଇନ୍ କରିପାରିବେ। ଫ୍ରେଣ୍ଡସ୍, ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ ଇ କେୱାଇସି ଆବଶ୍ୟକତାକୁ ପୂରଣ କରିବେ। ଇ କେୱାଇସି ପାଇଁ ଚେହେରା ପ୍ରମାଣୀକରଣ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କ ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ କୌଣସି ମୋ ସେବା କେନ୍ଦ୍ର କିମ୍ବା ସହଜ ଜନସେବା କେନ୍ଦ୍ର କିମ୍ବା କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟା ସିଏସସି କୁହାଯାଉଛି, ସେଠାକୁ ଯାଇ ଆପ୍ଲାଏ କଲେ ବହୁତ ଭଲ ହେବ। ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆପଣଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ ରହିଲା, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।